ମଉସା ଆପଣ ପରିଚୟ ଦେବେ ଆପଣ ନାଁ କ'ଣ? କୃଷ୍ଣଚନ୍ଦ୍ର ବେହେରା। କେଉଁଠି ଘର? ସାରଙ୍ଗ ଟାଉନର 2 ନମ୍ବର ୱାର୍ଡ। ତୋର ମଉସା ଦେଖାଯାଉଛି ଯେ କି ତ୍ରିମୁଖୀ ଲଢ଼େଇ ହେବ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ, କଂଗ୍ରେସ ବିଜେପି ଆଉ ବିଜେଡ଼ି, କ'ଣ କହିବେ? ଗଣେଶ ବେହେରା ମଧ୍ୟ ବିଜେଡ଼ିରେ ଯୋଗ ଦେଇଛନ୍ତି ଏବଂ ସିପ୍ରା ମଲ୍ଲିକ ବିଜେଡ଼ିରୁ ଆସି କଂଗ୍ରେସରେ ଯୋଗ ଦେଲେ, କିନ୍ତୁ ଆମେ ଏବଂ କିଶୋର ଦଳ ମଧ୍ୟ ବିଜେପିରେ ଯୋଗ ଦେଲେ, କ'ଣ କହିବେ? କେମିତି କ'ଣ ଲଢ଼େଇ ହେବ? କଂଗ୍ରେସକୁ ଆମେ ଭୋଟ ଦେବୁ। କଂଗ୍ରେସ ଦ୍ୱିତୀୟ ଦିନରେ କିଛି କରିଥିଲା, ଆମର କେନ୍ଦ୍ରାପଡ଼ାରେ ଗୋଟିଏ ଓଟିଏମ୍ କରିଥିଲା, ଗୋଟିଏ କୋଷ୍ଟ ରୋଡ଼ ଥିଲା, ଗୋଟିଏ ଆଶ୍ରମ ସ୍ୱସ୍ଥ ଥିଲା। ବିଜେପି ସରକାର ବିଜେଡ଼ି ସରକାର 25 ବର୍ଷ ଭିତରେ ତ ଭାଙ୍ଗିକିନି ଧୂଳିସାତ କଲା, କିଛି ଉନ୍ନତିମୂଳକ କରିନି, କେବଳ ଖାଲି ମାଇପୁଙ୍କୁ ଭତ୍ତା ଦେଇକିନି ମାନେ ଭୋଟ ନେଉ। ଆପଣ କହୁଛନ୍ତି ଯେ ବିଜେଡ଼ି ସରକାର 24 ବର୍ଷ ଭିତରେ କିଛି କରେ? କିଛି କରିନି। କ'ଣ ଉନ୍ନତିମୂଳକ? ଆପଣ କେତେ ବର୍ଷ ହେଲାଣି କଂଗ୍ରେସରେ କାମ କଲେଣି? ଆମେ 50-60 ବର୍ଷ ହେଲା ରହିଲୁଣି। କଂଗ୍ରେସକୁ ଭୋଟ ଦେଉଛନ୍ତି? ହଁ। କଂଗ୍ରେସ ଦଳ କେତେବେଳେ ଥିଲେ ଆପଣଙ୍କର? ଯେତେବେଳେ ଶାସନ ଥିଲା ସେତେବେଳେ କ'ଣ ଆପଣ ବେନିଫିଟ୍ ସବୁ ପାଇଥିଲେ? କ'ଣ ସବୁ ପାଇଥିଲୁ? ଆମେ ଗୋଟିଏ ଆମେ ଦେଖୁନ କେନ୍ଦ୍ରାପଡ଼ାରେ ଫାର୍ଷ୍ଟ ଆମେ ଓଟିଏମ୍ଟି ଥିଲା ଭାରତ ସମୟରେ, ଗୋଟିଏ କୋଷ୍ଟ ରୋଡ଼ ଥିଲା, ଗୋଟିଏ ଆଶ୍ରମ ସ୍ୱସ୍ଥ ଥିଲା, ଆଉ ଅନ୍ୟାନ୍ୟ ସ୍ୱସ୍ଥ ମଧ୍ୟ କିଛି ଥିଲା। ଏବେ ସେସବୁ ନାହିଁ, ସେସବୁ ଗଲା, ଧୂଳିସାତ ହେଇଗଲା। ସେଟା କେଉଁ ପିରିୟଡ଼ରେ ଗଲା? ଏଇ ବିଜେଡ଼ିରେ ଗଲା ସବୁ। ଆପଣ କ'ଣ ଚାହୁଁଛନ୍ତି ଏବେ? ଏବେ ଆଉ କ'ଣ? ଏ ତ ଦୁର୍ନୀତି ସରକାର, କହିବୁ ଆମେ କ'ଣ? ଆଉ ବଡ଼ ବଡ଼ କଥା ପ୍ରତିଶ୍ରୁତି, କାମ ଗୋଟିଏ କିଛି ନାହିଁ। ବିଜେଡ଼ି ସରକାର କହୁଛି ଯେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କିଛି ଯୋଜନା, ଏ ମାଇକୁ ମୁଁ ଧରି, ଏ ଅଙ୍ଗନବାଡ଼ି ଦିଦି ଆଉ ମହିଳା ମଣ୍ଡଳ ଧରି ଟଙ୍କା ଦେଇ ଭୋଟ ନେଉଛି କିଣି ନା? ଆଉ କ'ଣ ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି ଅଛି? ଡାକ୍ତରଖାନାରେ ଯନ୍ତ୍ରପାତି ଅଛି? କୌଣସି ଅଫିସ୍ ଗଲେ ମାନେ ବିନା ଲାଞ୍ଚରେ ମାନେ କାମ ଅଛି? ସରକାର ଚାକିରି କରିଲେ ଲାଞ୍ଚ ନେଲେ ତୁମେ କାମ ହେଇପାରିବନି। ଆପଣ କହୁଥିଲେ କଂଗ୍ରେସ ସରକାର ଥିଲାବେଳେ ସବୁ ଲାଞ୍ଚ ଫାଞ୍ଚ କିଛି କାରବାର ହେଉନଥିଲା? ସିଏ ତ ସରକାର ଥିଲା, ଲାଞ୍ଚ ନେବ କାହିଁକି? ଲାଞ୍ଚ ନେଲେ ତ ସେ ବଦଳି ହେଉଥିଲେ, ତାଙ୍କର ଇଏ ହେଉଥିଲା, ସେ କାହିଁକି ଆଉ ମାନେ ଲାଞ୍ଚ ନେବେ? କହୁଛନ୍ତି ଯେ ବିଜେଡ଼ି ସରକାର ବର୍ତ୍ତମାନ ଲାଞ୍ଚ ସରକାର, ଲାଞ୍ଚ ନେଉଛନ୍ତି, ତା ଲାଞ୍ଚ ନହେଲେ କିଛି ହେଇପାରୁନି। ଲାଞ୍ଚ ନଦେଲେ ଆପଣ ଅଫିସ୍ ଦେଉ ଦୌଡ଼ିକିନି ପତ୍ର ଆସିଲେ କିଛି ହେଇପାରିବନି। ଆପଣ ଏଥର ଭୋଟ କେଉଁଠି ଦେବେ? ଆମେ କଂଗ୍ରେସକୁ ଦେବା କଥା ଦେବୁ, ଆମେ ହାତ ଚିହ୍ନରେ ଭୋଟ ଦେବେ। 2 ଭୋଟ ଆପଣ ଲୋକସଭା ପାଇଁ ଦେବେ? ଏମ୍ଏଲ୍ଏ 2 ଦେବୁ। 2 ଦେବୁ।